ଆଜି ଦକ୍ଷିଣାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ନବରଙ୍ଗପୁର ଜିଲ୍ଲା ମାଓ ଅଧ୍ୟୁଷିତ ରାଇଘର ବ୍ଲକ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗସ୍ତ କରିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କ ସହ ମାଓ ମୁକାବିଲା ସାଙ୍ଗକୁ ଉପାନ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ଉମରକୋଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀର ନିଜର ଗସ୍ତର ଉଦ୍ଦେଶ୍ୟ ଉପରେ ମତ ପ୍ରକାଶ କରିଥିଲେ। ଏହି ଗସ୍ତ ସମୟରେ ଡିଆଇଜିଙ୍କ ସହ ନବରଙ୍ଗପୁର ଏସ୍ପି ନୀତିନ କୁସରକର ଉପସ୍ଥିତ ରହି ଜିଲ୍ଲାରେ କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସାର୍, ନମସ୍କାର। କାର୍ଯ୍ୟକଳାପ ଆମ ନବରଙ୍ଗପୁର ଜିଲ୍ଲାର ବର୍ଡର ଅଞ୍ଚଳରେ ବୃଦ୍ଧି ପାଉଛି ସାର୍, କ'ଣ କହିବେ ତାକୁ ନେଇକି? ଆଜି ଯେଉଁ ଗସ୍ତ କରୁଛନ୍ତି, ରଣନୀତି କ'ଣ ପ୍ରସ୍ତୁତ ହେଇଛି? ମାନେ ଆମେ ସବୁବେଳେ ଆମର ଆଣ୍ଟି ମାଓଇଷ୍ଟ ଅପରେସନ୍ସ ଜାରି ରଖିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ବହୁତ ଆକ୍ଟିଭ୍ ଅଛି। ଯେକୌଣସି ଖବର ଆସିଲେ ଆମେ ରିଆକ୍ଟ କରୁଛୁ ଆଡ଼ଭାନ୍ସରେ ବି। ଯେମିତି ତାଙ୍କର କିଛି ପ୍ରଭାବ ଯେମିତି ନବରଙ୍ଗପୁର ଜିଲ୍ଲା ଉପରେ ନ ହଉ, ସେଭଳିଆ ଆମେ ପଦକ୍ଷେପ ନେଉଛୁ। ବୁଝିଲେ ନା ସାର୍? କ'ଣ କହୁଛୁ, ରୋଡ଼ ବ୍ଲକ୍ ହେଇଛି ସାର୍, ବର୍ତ୍ତମାନ ସୁଦ୍ଧା ସେ ରୋଡ଼ରେ ଯେଉଁ ତାର ଦୁଶୁଛି ଏବଂ ଯେଉଁ ବର୍ଡର ଅଞ୍ଚଳର ଯେଉଁ ରୋଡ଼କୁ ଯେଉଁ ମାଓବାଦୀମାନେ କିଛି ଦିନ ତଳେ ବ୍ଲକ୍ କରିଥିଲେ, ବର୍ତ୍ତମାନ ସୁଦ୍ଧା ଓପେନ୍ ହେଇନି ସାର୍। ନାଇଁ, ସେଇଟା କ'ଣ ହେଇଛି ସେଇଟା ଆମର ତଦନ୍ତ ଚାଲିଛି। ବଟ୍ ଆମେ ଆପଣଙ୍କୁ ଆଶ୍ୱାସ ଦେଉଛୁ, ସେଇଭଳିଆ କିଛି ସୁରକ୍ଷାର ପ୍ରଶ୍ନ ଏଠି ନାହିଁ। କିଏ ସେ ବାବଦରେ ଚିନ୍ତା କରିକି ଆଶଙ୍କା କିମ୍ବା ଭୀତିତ ହେବା କିଛି ଦରକାର ନାହିଁ। ଖୁବ୍ ଶୀଘ୍ର ତା ପଛରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆମେ ଆଇନ ସାମ୍ନାକୁ ଆଣିବୁ। ସାର୍, ନକ୍ସଲଙ୍କ ଗତିବିଧିକି ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯାଇଛି? ନା, ଆମର ଏଇଠି ଅଲରେଡ଼ି ସିଏପିଏଫ୍ର ତିନିଟା କମ୍ପାନୀ ଅଛି। ସେଇଟା ଛଡ଼ା ହେଇକି ଆମ ପାଖରେ ଡିଭିଏଫ୍ और ଏସ୍ଓଜି ଫୋର୍ସ ବି ଅଛି। ରେଗୁଲାରଲି ଏଠି ଅପରେସନ୍ ଚାଲିଛି। ତାପରେ ଲୋକମାନଙ୍କୁ ଯେଉଁ ଟିକେ ଆଫେକ୍ଟେଡ଼ ଏରିଆ ଅଛି, ସେଠିକାର ଲୋକମାନଙ୍କ ସାଙ୍ଗରେ ଆମର ସମ୍ପର୍କ ଏବେ ବହୁତ ଭଲ ହେଇଯାଇଛି। ଲୋକ ବି ଜାଣି ଯାଇଛି ଇଏ ମାଓଇଷ୍ଟ ଆଇଡ଼ିଓଲୋଜି କୌଣସି ମାନେ ବିକାଶ ଆଣିବେନି, ଲୋକର ଉନ୍ନତି ଆଣିବେନି, ତାଙ୍କୁ ଅର୍ ପଛୁଆକୁ ନେଇଯିବ। ସାର୍, ଆପଣଙ୍କର ଗସ୍ତ ଆଜି ସାର୍? ସେଥିପାଇଁ ଲୋକମାନେ ଏବେ ଚାହୁଁଛି ତାଙ୍କର ନିଜ ଅଞ୍ଚଳକୁ ସୁରକ୍ଷା ହଉ और ବିକାଶ ଆସୁ। ସାର୍, ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ସାର୍? ନା, ମୁଁ ପୁରା ସନ୍ତୁଷ୍ଟ ଅଛି। ଏବେ ଯେଉଁ ପରିସ୍ଥିତି ନବରଙ୍ଗପୁର ଜିଲ୍ଲାରେ ଆଜି ଶାନ୍ତି ସମାଧାନ ବାବଦରେ ଏଇଟା ସ୍ଥିତି ଅଛି, ତା ଉପରେ ମୁଁ ବହୁତ ପୁରା ପୁରା ସନ୍ତୁଷ୍ଟ ଅଛି। ସାର୍, ଆଜିର ଗସ୍ତର ମୂଳ ଲକ୍ଷ୍ୟ କ'ଣ ଥିଲା ସାର୍ ଆପଣଙ୍କର? ନାଇଁ, ମୁଁ ଆଜି ଆସିଲେ ଆମର ପୋଲିସ କର୍ମଚାରୀମାନେ ଏଇଠି ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି और ସିଏପିଏଫ୍ରେ ବି କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଭେଟ ହେବା ପାଇଁ और ଏବେ ଯେଉଁ କୋଭିଡ଼ ପରିସ୍ଥିତି, ଯେଉଁ କୋଭିଡ଼ ପାଇଁ ଯେଉଁ ପରିସ୍ଥିତି ହେଇଛି, ସେଥିରେ ତାକୁ ଟିକେ ଜାଗୃତ କରିବା ପାଇଁ और ସତର୍କ କରିବା ପାଇଁ, ନିଜର ସୁରକ୍ଷା ପାଇଁ और ଲୋକମାନଙ୍କର ସୁରକ୍ଷା ଯେମିତି ଦେଖିବ और ଏନଫୋର୍ସମେଣ୍ଟଟା ଟିକେ ଭଲରେ କରିବ, ଯେମିତିକି ଇଏ ଯେତିକି ପୋଲିସ କରିପାରିବ, ଏ ମହାମାରୀକୁ ଲୋକ ଭିତରେ ନା ସ୍ପ୍ରେଡ୍ ହଉ, ଯେମିତି ଫିଜିକାଲ और ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ସେ ବାବଦରେ ତାଙ୍କୁ ଟିକେ ସତର୍କ କରିବା ପାଇଁ। Sir, thank you. Thank you.